ମହାମାୟା ମା ଦୁର୍ଗାଙ୍କ ଧରା ଅବତରଣ। ଧନ ସମ୍ପଦ ସ୍ୱାସ୍ଥ୍ୟ ଓ ସମ୍ମାନର ସୌଭାଗ୍ୟ କ'ଣ କଲେ ବିଶେଷ ଉପାୟ ମା ହେବି ଦୟାମ ମୁଁ ଆସିବି ଆପଣଙ୍କ ପ୍ରଶ୍ନର ଲାଇଭ ଉତ୍ତର ଦେବି। ମାଆଙ୍କ ନବରାତ୍ରି ଅବସରରେ ଅକ୍ଟୋବର 16ରୁ ଅକ୍ଟୋବର 24 ସକାଳ 7:30ରେ ସୌଭାଗ୍ୟର ଉପାୟ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।